ଚିତ୍ତରଞ୍ଜନ ସେବା ସଦନରେ 2018 ଜାନୁଆରୀ 15ରୁ କାମ କରି ଆସୁଛି। ଏପର୍ଯ୍ୟନ୍ତ ଆମେ ୱାର୍ଡ ୱାର୍ଡ ବୁଲିକି ବି ପେସେଣ୍ଟ ଦେଖୁଛୁ, ଏମିତିକି ୱାର୍ଡ଼ରେ ଯେଉଁ ଡେଲିଭରି ପେସେଣ୍ଟ ସିଜରିଆନ୍ ପେସେଣ୍ଟ ରହୁଛନ୍ତି ତାଙ୍କୁ ବି ଆମେ ଫ୍ରିଲି ଟ୍ରିଟମେଣ୍ଟ କରୁଛୁ। ମୁଁ ଆପଣମାନଙ୍କୁ ତିନିଟା ଜିନିଷ ଫିଜିଓଥେରାପି ବିଷୟରେ କହିବି ଯେଉଁଟାକି ଆଗାମୀ ଦିନରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଫାର୍ଷ୍ଟ ଗୋଟେ ଜିନିଷ ହେଲା, ଫିଜିଓଥେରାପି କେବେ ଆରମ୍ଭ ହେଲା। 1952 ମସିହାରେ ଯେବେ ମୁମ୍ବାଇରେ ପୋଲିଓର ରୋଗ ଯେତେବେଳେ ବହୁତ ହୋଇଯାଇଥିଲା ସେତେବେଳେ ଫିଜିଓଥେରାପି ଫାର୍ଷ୍ଟ ଆରମ୍ଭ ହୋଇଥିଲା। 1953 ମସିହାରେ ଫିଜିଓଥେରାପିର ସ୍କୁଲ କଲେଜ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଷ୍ଟାବ୍ଲିଶ କରାଯାଇଥିଲା, ସେବେ ଫିଜିଓଥେରାପିର ଫାର୍ଷ୍ଟ ଆରମ୍ଭ ହୋଇଥିଲା। ସେକେଣ୍ଡ ହେଲା, ଫିଜିଓଥେରାପି କ'ଣ? ଫିଜିଓଥେରାପି ହେଉଛି ଓଡ଼ିଆରେ ତାକୁ ଭୌତିକ ଚିକିତ୍ସା ବୋଲି ଆମେ କହୁଛେ, ଯେଉଁଟା ଇଲେକ୍ଟ୍ରୋଥେରାପି ଆଉ ଏକ୍ସରସାଇଜ୍ ଥେରାପି ମିକ୍ସ କରିକି ଯେଉଁଟା ଟ୍ରିଟମେଣ୍ଟ କରାହେଉଛି ତାକୁ କୁହାହେଉଛି ଫିଜିଓଥେରାପି। ଥାର୍ଡ଼ ହେଉଛି, କେଉଁ କେଉଁ ଲକ୍ଷଣ ଦେଖାଗଲେ ଆମେ ଫିଜିଓଥେରାପି ଟ୍ରିଟମେଣ୍ଟ କରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେଉଁଟାକି ଆପଣମାନେ ବୁଝିପାରିବେ, ଆମେ କେଉଁଟା କେଉଁ ପ୍ରସେସ୍ରେ ଆମେ ଫିଜିଓଥେରାପି ଟ୍ରିଟମେଣ୍ଟଟା କରାହୁଏ କି କେଉଁ କେଉଁ ଲକ୍ଷଣ ଦେଖାଗଲେ ଆମେ ଫିଜିଓଥେରାପି ଟ୍ରିଟମେଣ୍ଟ କରିବା। ଗୋଟେ ଏକ୍ଜାମ୍ପଲ୍ ହେଲା, ଯେମିତିକି ହେଉଛି ସ୍ଲିପ୍ ଡିସ୍କ। ସ୍ଲିପ୍ ଡିସ୍କ ହେଲେ ଆମେ କ'ଣ କରୁଛେ, ବହୁତ ସାରା ମେଡ଼ିସିନ୍ ଖାଉଛେ, ତା ପାଇଁ ସର୍ଜିକାଲ୍ ଟ୍ରିଟମେଣ୍ଟ କରୁଛେ। ମେଡ଼ିସିନ୍ ଖାଇବା ଦ୍ୱାରା କ'ଣ ହେଉଛି କି ଆମର ଯେଉଁ ପେନ୍ ହେଉଛି ସେଇଟା କମିଯାଉଛି, କିନ୍ତୁ ସେଇଟା ହେଲା ସିମ୍ପଟମ୍ସଟା କମିଯାଉଛି, କିନ୍ତୁ ଯେଉଁଟା କଜ୍ ଯେଉଁଟାକି ସ୍ଲିପ୍ଟା ଯେଉଁଟା ବାହାରକୁ ଆସିଛି ସେଇଟା ତ ଆମର କମୁନି ନା। ତା ପାଇଁ ଆମେ ଟ୍ରିଟମେଣ୍ଟ ଫିଜିଓଥେରାପି ଟ୍ରିଟମେଣ୍ଟ କଲେ ହିଁ ସେଇଟା ଆମର କ୍ଲିଅର୍ ହୋଇପାରିବ, ପ୍ରପର୍ ଟ୍ରିଟମେଣ୍ଟ ହୋଇପାରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଯେମିତିକି ବ୍ୟାକ୍ ପେନ୍ ଆମର ହେଉଛି, ବ୍ୟାକ୍ ପେନ୍ ହେବା ଦ୍ୱାରା କ'ଣ ହେଉଛି ନା ବହୁତ ଲୋକ ବି ବହୁତ ମେଡ଼ିସିନ୍ ଖାଉଛନ୍ତି, ତାଦ୍ୱାରା କ'ଣ ହେଉଛି ଆମର କଜ୍ ଯେଉଁଟା ମସ୍କୁଲାର ୱିକ୍ନେସ୍ କି ଟାଇଟନେସ୍ ଯେଉଁଟା ରହୁଛି ସେଇଟା କମୁନାହିଁ। ସେଇଟା ନ କମିବା ଦ୍ୱାରା କ'ଣ ହେଉଛି କି ଯେଉଁ ଜାଗାରେ ଆମର ପେନ୍ଟା ରହୁଛି ସେ ଜାଗାରୁ ରେଡ଼ିଟିଂ କରିଯାଉଛି ଆଉ ଗୋଟେ ଜାଗାକୁ, ଯେଉଁଟାକି ଆମର ପେନ୍ଟା ବଢ଼ି ବଢ଼ି ଯାଉଛି। ତା ପାଇଁ ଆମେ ମେଡ଼ିସିନ୍ ବି ଖାଇବା, କିନ୍ତୁ ତା ପାଇଁ ବି ଫିଜିଓଥେରାପି ଆପଣ ଯଦି ଟ୍ରିଟମେଣ୍ଟ କରିବେ ତ ପ୍ରପର୍ ଟ୍ରିଟମେଣ୍ଟ ଆପଣ ପାଇପାରିବେ। ଫିଜିଓଥେରାପି ଦ୍ୱାରା ଆପଣ ପ୍ରପର୍ଲି ଭଲ ହୋଇପାରିବେ।